मूर्ख तुम्हारी ପ୍ରତିଶୋଧ ଦେଇକି ରଖିବି ତାର ମନ ଅବିଶ୍ୱାସ ଭରସା ତୁମକୁ ପୁରା ଦେଇ ସାରିଛି ଭଲ ମଣିଷ ଥାଏ ମୁଁ ତଥାପି ବଦଳିବାକୁ ମୁଁ ଭୟ କରିବି କେବଳ ଗୋଟାଏ ଭୟ এই সময় এই দুনিয়া ঠাରୁ ମୋ ପ୍ରେମିକତା ଦୂରେଇ ଯାଇଛି नहीं मला ଏ ରାଧାଟା ସିନା କାନରେ ହେବାକୁ ଚାହୁଁଛି ହେଲେ ଏ ମନଟା ପାଇଁ ତମ ପାଖରେ ବନ୍ଧ ପଡୁଛି ବାରମାସୀ ଚଢ଼େଇ ପରିବାକୁ ବଦଳିବା ଉଦର୍ଶ ନାହିଁ ଆରେ କଥା ଦେଇଥିଲେ ବସୁଦେବ ପିନ୍ଧି ଜନମଜନର ସାଥୀ ହେବା ପାଇଁ ହେଲେ ଏତେ ଶୀଘ୍ର ବଦଳି ପାରିବେ ଭୁଲିଗଲା କେମିତି ତଥାପି ବଦଳିବାକୁ ମୁଁ ଭୟ କରେ କେବଳ ଗୋଟେ ଏଇ ସମୟ ତମେ ବି ଶେଷରେ ବଦଳିଗଲ ଏ ବିଷ କନ୍ୟା ଚାଲି ଯାବ ସମ୍ରାଟ ତାହା ନହେଲେ ତ ବିଷ ଘରେ ବଦଳି କରି ପାଉଛନ୍ତି मला ତମେ ପାଗଳ ହେଇଗଲଣି ହଁ ମୁଁ ପାଗଳ ହେଇଯାଇଛି ତମେ ମୋତେ ପାଗଳ କରିଦେଇଛ ତମେ ଲାଗି ନହେଲେ କରି